ନମସ୍କାର ଦର୍ଶକ ବନ୍ଧୁ। ମୁଁ କହିଲି, ଯଦି ଆପଣ ଇ ଶ୍ରମ କାର୍ଡ କରିଛନ୍ତି ବା କରିନାହାନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, କେୱାଇସି କରିଛନ୍ତି ବା କରିନାହାନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଯେକୌଣସି ଜନ ସେବା କେନ୍ଦ୍ର ପଳାନ୍ତୁ, ଇ କେୱାଇସି କରିଦିଅନ୍ତୁ। ଇ କେୱାଇସି କଲା ପରେ କ'ଣ ହବ ନା, 1000ରୁ 3000 ଟଙ୍କା ପ୍ରତି ମାସ ଆପଣଙ୍କ ଆକାଉଣ୍ଟରୁ କ୍ରେଡିଟ୍ ହବ। ଏଇଟା 100% ଯାହା ଗୁଗୁଲ ବତଉଛି। ତ ଆମେ ସେଟା ମାନେ ଗ୍ୟାରେଣ୍ଟି ନାହିଁ ନା, ପ୍ରକୃତରେ ଆସିବ ନ ଆସିବ ଆମେ ଜାଣିନୁ। କିନ୍ତୁ ଇ କେୱାଇସିଟା କରିଦେବାଟା ବେଟର, କାରଣ ଯେକୌଣସି ଜିନିଷ 2ରୁ 3 ବର୍ଷ ହେଲା ପରେ ଲୋକ ଏକ୍ସପାୟାର କରିଛି କି ବଞ୍ଚିଛି କି କ'ଣ ହେଇଛି, ତା ଠିକ୍ ଜଣା ପଡ଼େ ନାହିଁ। ଇ କେୱାଇସି କଲା ପରେ ଜଣା ପଡ଼େ ଯେ ଲୋକ ଜୀବିତ। ଆପଣ ସେ ଓଟିପି ମାଧ୍ୟମରେ ହଉ କିମ୍ବା ଆଧାର ବେସିକ୍ ହଉ କିମ୍ବା ଆଇରିସ୍ ଅଛି, ସେଟା କରିଦେବେ। କେୱାଇସି ଅପଡେଟ୍ କଲା ପରେ 100% ସକ୍ସେସଫୁଲ ହେଇଯିବ। ହଁ, କେମିତି କରିବେ ଆଉ ଫୁଲ୍ ପ୍ରୋସେସ୍ ମୁଁ କହୁଛି, ଆପଣ ସମ୍ପୂର୍ଣ୍ଣ ଭାବେ ଜାଣି ରଖନ୍ତୁ। ଯେକୌଣସି ଜନସେବା କେନ୍ଦ୍ର ଯାଆନ୍ତୁ, ଗଲା ପରେ କହିବେ ଇ ଶ୍ରମ କାର୍ଡ ଆମେ ଇ କେୱାଇସି କରିବୁ। ଇ କେୱାଇସି କଲା ପରେ କ'ଣ ହବ ନା, ଆପଣଙ୍କର ସେତେବେଳେ ଯେତେବେଳେ 2018-19 ମସିହାରେ ହଉଥିଲା ଇ ଶ୍ରମ କାର୍ଡ, ସେତେବେଳେ କ'ଣ ହେଇଥିଲା ନା, ଖାଲି ଆପ୍ଲାଏ ଚାଲିଥିଲା। ଯେମିତି ଏବେ ସୁଭଦ୍ରା ଆପ୍ଲାଏ ହେଉଛି, ମାନେ ବହୁତ ସାରା ଲୋକ ଆପ୍ଲାଏ କରୁଛନ୍ତି, ତା ଦେହରେ କ'ଣ ଅଛି କ'ଣ ନାହିଁ, କି କ'ଣ ମାରିଦେଲା ତା ଠିକ୍ ନାହିଁ। ସେତେବେଳେ ସେମିତି ହେଇଥିଲା, ତାର କୌଣସି ଭ୍ୟାଲ୍ୟୁ ନଥିଲା। ଏବେ କ'ଣ ହେଇଛି ନା, ଏ ସବୁ ଇ କେୱାଇସି ମ୍ୟାଣ୍ଡେଟୋରି କରିଦେଲାଣି। ଇ କେୱାଇସି ମାନେ କ'ଣ? ଆପଣ ସମ୍ପୂର୍ଣ୍ଣ ଡକୁମେଣ୍ଟ ନେଇକି ଯିବେ, ଆଧାର, ଫଟୋ, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ଆଧାର ଯୋଉଟା ଆଡ୍ରେସ୍ ଅଛି, ଏବେ ଯୋଉ ପରମାନେଣ୍ଟ ରହୁଛନ୍ତି କି ପ୍ରେଜେଣ୍ଟ ରହୁଛନ୍ତି, ସେ ଆଡ୍ରେସ୍ ନେଇକି ଯିବେ। ଯୋଉ ଆଧାରରେ ଆପଣଙ୍କର ଆଡ୍ରେସ୍ ସମ୍ପୂର୍ଣ୍ଣ ଭାବେ ଥିବ, ସେ ସବୁ ଯାକ ନେଇକି ଯିବେ। ଆଡ୍ରେସ୍ ଅପଡେଟ୍ କରିବେ, ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ କରିବେ। ସେତେବେଳେ କ'ଣ ନା, କିଛି ଲୋକଙ୍କର ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିଲା। ତ ଏବେ ତ ଏନପିସିଆଇ ହେଇକି ସମସ୍ତଙ୍କର 100% ହେଇଗଲାଣି ନା। ପିଏମ୍ କିଷାନ ହଉ ବା ସିଏମ୍ କିଷାନ ହଉ କି ସୁଭଦ୍ରା ହଉ, 100% ସମସ୍ତେ ପାଇଗଲେଣି। ତ ସମସ୍ତେ ଯେମିତି ଏନପିସିଆଇ ହେଇଗଲାଣି, ସମସ୍ତଙ୍କର ଡିବିଟି ମାଧ୍ୟମରେ 100% ହେଇଗଲାଣି। ଆପଣ ଖାଲି ଯାଇକି ପହଞ୍ଚିବେ ଜନସେବା କେନ୍ଦ୍ରରେ, ଏତିକି ଚାରିଟା ଡକୁମେଣ୍ଟ, ଫଟୋ ନେବେ, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଆଉ ଆଧାର ଯୋଉଟା ଅପଡେଟ୍ ଥିବ ମୋବାଇଲ, ସେଇଟା ବି ନେବେ। ଏଇ ଚାରିଟା ଜିନିଷ ନେଇକି ଯିବେ, ସମ୍ପୂର୍ଣ୍ଣ କେୱାଇସି କରିବେ। ସେ ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ଦେବେ। ପ୍ରିଣ୍ଟ ଆଉଟ୍ରେ ଆପଣ ଡିଟେଲ୍ସ ଯାହା ଥିବ ଏବେ ସବୁ ଭରିକି ଥିବେ। ତାପରେ ଆପଣ ଘରକୁ ନେଇକି ପଳେଇ ଆସିବେ। ହେଲା ପରେ ସେ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟ ଯୋଉ ଥିବ, 100% କ୍ରେଡିଟ୍ ହେବ, ଯେତେବେଳେ ଗଭର୍ଣ୍ଣମେଣ୍ଟ ତାର ଦବ। ସେମିତି କି ନାହିଁ ଯେ ଆଜି ଅପଡେଟ୍ କରିଦେଲେ କାଲି ମିଳିଯିବ, କାଲି କରିଦେଲେ ପରଦିନ ମିଳିଯିବ, ସେମିତି କିଛି ନାହିଁ କି 8 ଦିନ ପରେ ମିଳିବ। ଯେମିତି ସୁଭଦ୍ରା ସେ ଡିକ୍ଲେୟାର କରି ଦଉଛନ୍ତି କି ଆମେ ଦୀପାବଳିକି ଛାଡ଼ିବୁ କିମ୍ବା ଓମେନ୍ସ ଡେରେ ଛାଡ଼ିବୁ, ସେ ସେମିତି ତାର 100% କ'ଣ ଡିକ୍ଲେୟାର କରିବ? କିନ୍ତୁ ଆପଣ ଏସବୁ ଜିନିଷ ଆଗୁଆ କରିନିଅନ୍ତୁ, ଯାହାକି ସେତେବେଳେ ଜନସେବା କେନ୍ଦ୍ର ଭିଡ଼ ହେଉନଥିବ, ରାତି ଅନିଦ୍ରା ହେବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଆପଣ ଖାଲି ଯିବେ, ବାସ୍ ଏ ଡକୁମେଣ୍ଟ ଦେବେ, ଏବେ କରିଦିଅନ୍ତୁ।